ବୌଦ୍ଧ ନେ ଫେର ଖାଏ କୁମ୍ଭୀର ଆତ ବାଉଁଶୁଣୀ ମହାନଦୀ ଡଙ୍ଗା ଘାଟ ନୁ ମାଛ ଲାଗି ବିଛା ଯାଇଥିବାର ଚାଲେ ପଡ଼ିଲା କୁମ୍ଭୀର। କୁମ୍ଭୀର ଦେହେ କିଛି ଯନ୍ତ୍ରପାତି ଖଞ୍ଜା ଯାଇଥିବାର ଦେଖବାର କେ ମିଳିଛେ। ଘଟଣା ହିସାବେ ମାଛ ମାରବାର କେ ମହାନଦୀ କେ ଯାଇଥିବାର ବେଲକେ ଜଣେ ମତ୍ସ୍ୟଜୀବୀଙ୍କର ଚାଲେ କୁମ୍ଭୀରଟା ପଡ଼ିଥିବାର ଦେଖବାର କୁତାରୁ ଗାଁ ଲୋକେ କୁମ୍ଭୀରଟାକେ ଉଦ୍ଧାର କରି ବନ ବିଭାଗ କେ ଖବର ଦେଇଥିଲେ। ବନ ବିଭାଗ ଘଟଣା ଜାଗାରେ ପହଞ୍ଚିକରି କୁମ୍ଭୀରଟାକେ ଉଦ୍ଧାର କରିଛନ୍। ତେବେ ଆଗନୁ ସେ ଅଞ୍ଚଳର ଗୋଟେ କୁମ୍ଭୀର କେ ଉଦ୍ଧାର କରାଯାଇଥିବାର ବେଲେ ଇହାଦେ ଫେର ଘାଏ କୁମ୍ଭୀର କେ ଦେଖିକରି ଲୋକେ ଡରିକରି ଅଛନ୍। ତେବେ ଫିର ଘାଏ ବୌଦ୍ଧ ନେ କୁମ୍ଭୀର ଆତଙ୍କ ଦେଖବାର୍କେ ମିଳିଛେ। ବୌଦ୍ଧ ଜିଲ୍ଲା ନେ ଫିର ଘାଏ କୁମ୍ଭୀର ଆତଙ୍କ ଦେଖବାର୍କେ ମିଳିଛେ। ବାଉଁଶୁଣୀ ମହାନଦୀ ଡଙ୍ଗା ଘାଟ ନୁ ମାଛ ଲାଗି ବିଛା ଯାଇଥିବାର ଚାଲେ ପଡ଼ିଛେ କୁମ୍ଭୀର। କୁମ୍ଭୀର ଦେହେ କିଛି ଯନ୍ତ୍ରପାତି ଖଞ୍ଜା ହେଇଥିବାର ମିଳୁଛେ। ଘଟଣା ହିସାବେ ମାଛ ମାରବାର୍କେ ମହାନଦୀ କେ ଯାଇଥିବାର ଜଣେ ମତ୍ସ୍ୟଜୀବୀଙ୍କର ଚାଲେ ଏ କୁମ୍ଭୀର ପଡ଼ିଥିବାର ଜଣାପଡ଼ିଛେ। ସୂଚନା ଦେବା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ବୌଦ୍ଧ ପ୍ରତିନିଧି ଭାର୍ଜନ ପ୍ରଧାନ। ଭାର୍ଜନ, ଫିର ଘାଏ କୁମ୍ଭୀର ଆତଙ୍କ ଦେଖବାର୍କେ ମିଳିଛେ। ଆଗନୁ ଗୋଟେ କୁମ୍ଭୀର ଆସିଥିଲା ଯାହା ଲାଗି କି ଡରି କରିଥିଲେ ବୌଦ୍ଧ ବାସୀ, ତାର ସାଙ୍ଗେ ସେଟାକେ କାବୁ କରାଯାଇଛି। କିନ୍ତୁ ଫିର ଘାଏ ଏଖେନକ ମତ୍ସ୍ୟଜୀବୀଙ୍କର ଜାଲେ ଗୋଟେ କୁମ୍ଭୀର ଆସିଛେ, ଯାହା ସୂଚନା ବି ରହିଛେ କି ତାର ଉପରେ ଯନ୍ତ୍ରପାତି ବି ଖଞ୍ଜାଇଛେ। ବେଲେ କାଣା କହିବେ ଆପଣଙ୍କ ନେ କାଣା ସୂଚନା ଅଛି? ଦେଖନ୍ତୁ, ଗଲା ଗୋଟେ ମାସ ଆଗରୁ ବି ଗୋଟେ କୁମ୍ଭୀର ଉଦ୍ଧାର ହେଇଥିଲା, ଯେନ୍ତା ବୈରା ଲାଲ ହୁଏ, ଏବଂ ତାର ଉତ୍ତାର ପୁଣି ମହାନଦୀରେ ଆସେ କୁମ୍ଭୀର। ଯେନ୍ କୁମ୍ଭୀର କେ ସେ ମହାନଦୀରେ ଛଡା ଯାଇଥିଲା, ସେ କୁମ୍ଭୀର କେ ମଛୁଆଲ ମାନଙ୍କର ଜାଲରେ ପଡିଥିଲା, ଏବଂ ସେ କୁମ୍ଭୀର ଜାଲରେ ପଡ଼ବା ଭିତରେ ସେମାନେ ବନକେ ଖବର ଦେଇଥିଲେ, ଏବଂ ବନ ବିଭାଗର କର୍ମଚାରୀ ମାନେ ଆସିକିରି ସେ କୁମ୍ଭୀର କେ ଉଦ୍ଧାର କରିକିରି ସେମାନେ ପୁଣି ସେ ସାତ ଖସିଆ ଯୋଉ କୃଷକ ବନ୍ୟ ପ୍ରାଣୀ ଡିଭିଜନ ସେଦିନ ଛାଡ଼ିଦେବା, ଯାହା ଆମକୁ ରେଞ୍ଜର ସୂଚନା ଦେଇଛନ୍। ବେଲେ ଆପଣ ଏ ଯେନ୍ କୁମ୍ଭୀରଟା ସେଟା ଆଗରୁ ଯେନ୍ କୁମ୍ଭୀର କେ ମହାନଦୀରେ ଛଡ଼ାଇଥିଲା ସେଟା କି ଅଲଗା କୁମ୍ଭୀର ଏଇଟା? ଯାହା ଜଣା ପଡୁଛି ସେ କୁମ୍ଭୀର ହେଇଥାଇ ପାରେ, କାହିଁ ଲାଗି ତାର ଉପରେ ଯେନ୍ ରେଡିଓ ଦିଆ ହେଇଛି ସେଥିଲାଗି ସେଥିରୁ ଅନୁମାନ କରାଯାଉଛି ଯେ ଛଡ଼ା ଯାଇଥିଲା କୁମ୍ଭୀର ସେଟାକେ ସେ ମହାନଦୀରେ ଉପର ମୁଡ଼କେ ଉଠି ଆସିକିରି ବାଉଁଶୁଣୀ ଘାଟରେ ଯାହା ଲୋକମାନେ ଦେଖିଥିଲେ, ଏବଂ ଜାଲରେ ସେ କୁମ୍ଭୀରଟା ପଡ଼ିଥିଲା। ଯା ଭାର୍ଜନ, ଆମର ବୌଦ୍ଧ ପ୍ରତିନିଧି ଥିଲେ, ସୂଚନା ଦଉଥିଲେ ଯେ ଯେନ୍ କୁମ୍ଭୀର କେ ମହାନଦୀ ନେ ଛଡ଼ା ହେଇଥିଲା ସେଟା ହି ବୋଧେ ହେଇଥିବା ଉପର ମୁଡ଼ କେ ଫିର ପଲେ ଆସିଛେ। ଅନୁମାନ କରାଯାଉଛି କି ସେ କୁମ୍ଭୀରଟା ଫିର ଆଜି ଧରା ପଡ଼ିଛେ। ବହୁତ ବହୁତ ଧନ୍ୟବାଦ ଭାର୍ଜନ ଆପଣଙ୍କର ସବୁ ସୂଚନା ଲାଗି।